ओम नमो भगवते वासुदेवाय। दशम अध्याय। ଯକ୍ଷ ମାରନ୍ତେ ନିଜ ଭାଇ ଧ୍ରୁବ ଅଳକା ପୁରେ ଯାଇ ରଣେ ତାହାଙ୍କୁ କଲା ହତ। ଦଶମ ଅଧ୍ୟାୟର ଚରିତ। ମୈତ୍ରେୟ ଉବାଚ। ଶୁଣ ବିଦୁର କୃଷ୍ଣ କଥା ଯେଣେ ଖଣ୍ଡିବ ଭବବ୍ୟଥା। ଯେ ଶିଶୁମାର ପ୍ରଜାପତି ତା କନ୍ୟା ଭ୍ରମୀ ଗୁଣବତୀ। ରୂପେ କମଳା ନୋହେଶ୍ୱରୀ ବିବାହେ କନ୍ୟା ଧ୍ରୁବେ ବରୀ। ଅଶେଷ ଅଳଙ୍କାର ଶୋଭା ସେ କନ୍ୟା ଧ୍ରୁବେ କଲା ବିଭା। ସେ କନ୍ୟା ଗର୍ଭେ ପୁତ୍ର ଦୁଇ କଳ୍ପବତ୍ସର ବେନି ଭାଇ। ଦ୍ୱିତୀୟ ଭାର୍ଯ୍ୟା ଇଳା ନାମ ରୂପେ ଗଞ୍ଜୟୀ ସୂର୍ଯ୍ୟ ସୋମ। ସ୍ୱଭାବେ ସମୀରଣ ସୁତା ସେ କନ୍ୟା ଅଟେ ପତିବ୍ରତା। ତାର ଉଦରେ ଧ୍ରୁବ ବୀର୍ଯ୍ୟେ ପୁତ୍ର ଉପୁଜେ ମହାତେଜେ। ଉତ୍କଳ ନାମେ ସେ କୁମର କନ୍ୟା ଏ ଅତି ମନୋହର। ଧ୍ରୁବର କନିଷ୍ଠ ଉତ୍ତମ ରୂପେ ଭୁବନେ ନାହିଁ ସମ। ସ୍ୱଭାବେ ବୟସ କିଶୋର ବିବାହ ନୋହିଥିଲା ତାର। ସେ ଏକ ଦିନେ ଅଶ୍ଵେ ବସି ମୃଗୟା ଅର୍ଥେ ବନେ ପଶି। ମିଳିଲା କୁବେର ଭୁବନେ ତାହାକୁ ଦେଖି ଗୁହ୍ୟଗଣେ। ବଳେ ରୁନ୍ଧିଲେ ଯୁଦ୍ଧ କରି ଅଶ୍ଵ ଘେନିଲେ ତାକୁ ମାରି। ତା ଶୁଣି ତାହାର ଜନନୀ ବିକଳେ ପୁତ୍ର କଷ୍ଟ ଘେନି। ବନ ଅନଳେ ଦେହ ଦେଲା ପୁତ୍ର ବିୟୋଗ ଦୁଃଖେ ମଲା। ସେ କଥା ଶୁଣି ଧ୍ରୁବ ଶୋକେ କମ୍ପିଲା ମାତା ଭ୍ରାତା ଦୁଃଖେ। ଜୟିତ୍ର ନାମେ ରଥେ ବସି ସ୍ୱଭାବେ ଶୋହେ ରୂପରାଶି। ଶୋକ ଅନଳେ କୋପ ଭରେ କଠୋର ଧନୁ ଧରି କରେ। କୁବେର କାନନେ ମିଳିଲା ଉଦଣ୍ଡେ ଶଙ୍ଖ ନାଦ କଲା। ଯେବନେ ରୁଦ୍ର ଅନୁଚରେ ଗୁହ୍ୟକ ବସନ୍ତି ସକଳେ। ହିମ ପର୍ବତ ଦ୍ରୋଣୀ ମଧ୍ୟେ ସ୍ୱଚ୍ଛନ୍ଦେ ବସନ୍ତି ଆନନ୍ଦେ। ସେବନେ ବଳେ ପଶି ଧ୍ରୁବ ଉଦଣ୍ଡେ କଲା ଶଙ୍ଖରବ। ଶବଦେ ପୂରିଲା ଆକାଶ ଭୂମି ପର୍ବତ ଦଶ ଦିଶ। ଯକ୍ଷ କାମିନୀ ଗଣ ବେଗେ ଭୟେ ଚାହିଁଲେ ଊର୍ଦ୍ଧ୍ୱ ଦିଗେ। ସେ ନାଦ ଶୁଣି ଦଶ ଦିଶେ ଗୁହ୍ୟକ ଗଣ ମହାରୋଷେ। ଧାଇଁଲେ ନାନା ଶସ୍ତ୍ର ଧରି ଚଳନ୍ତେ କମ୍ପେ ବସୁନ୍ଧରି। ଗୁହ୍ୟକ ଗଣେ ଧ୍ରୁବ ଚାହିଁ ନିଜ କୋଦଣ୍ଡେ ଗୁଣ ଦେଇ। ଆକର୍ଣ୍ଣ ଯାଏ ଟାଣି ଗୁଣ ବିନ୍ଧିଲେ ତିନି ତିନି ବାଣ। ଧ୍ରୁବର ତୀକ୍ଷ୍ଣ ବାଣ ବଳେ ପଡ଼ିଲେ ଗୁହ୍ୟକ ସକଳେ। ଗୁହ୍ୟକ ଗଣ ଦେଖି ତ୍ରାସେ ରଣେ ଭାଜିଲେ ଦଶ ଦିଶେ। ଅଦ୍ଭୁତ କର୍ମ ଦେଖି ତାର ବିଷ୍ଣୁର ତେଜେ ବଳିୟାର। କରନ୍ତି ଧନ୍ୟ ଧନ୍ୟ ବାଣୀ ଆନନ୍ଦେ ଦେବ ଲୋକେ ଶୁଣି। ସେ ବାଣ ସହି ଗୁହ୍ୟ ଗଣେ ପୁଣି ମିଳିଲେ ଘୋର ରଣେ। ପାଦ ମାରନ୍ତେ ଅହି ଯେହ୍ନେ ଧ୍ରୁବକୁ ଦେଖି କୋପ ମନେ। ଧ୍ରୁବର ରଥ ବେଗେ ରୁନ୍ଧି ଦ୍ୱିଗୁଣେ ତୀକ୍ଷ୍ମ ବାଣ ବିନ୍ଧି। ପରିଘ ଖଡ଼ଗ ଆୟୁଧ ପ୍ରାସ ତୋମର ଶରଯୁଦ୍ଧ। ଶକ୍ତି ଭୂଷୁଣ୍ଡି ରୁଷ୍ଟି ବାଣ ବେଗେ ବିନ୍ଧିଲେ ଗରୁଟାଣ। କୋପେ ରୁନ୍ଧିଲେ ଅତି ରୁଷ୍ଟେ ରଥି ସାରଥି ଅଶ୍ୱପୃଷ୍ଠେ।
ଅୟୁତ ତ୍ରୟୋଦଶ ମିଳି ଶବଦେ ବ୍ରହ୍ମାଣ୍ଡ ଉଛୁଳି ବେଢ଼ିଲେ ଅତି ଅନାୟତ ଛନେ ନ ଦିଶେ ଧ୍ରୁବରଥ ଗଗନେ ମିଳି ଦେବଲୋକେ କହନ୍ତି ଏକ କୁଆରକେ ଶୁଭଇ ହାହାକାର ବାଣୀ ଦେବେ ବୋଲନ୍ତି ତାହା ଶୁଣି ଦେଖ ଏ ମନୁ ବଂଶସୁତ ପ୍ରଚଣ୍ଡ ଦେଶ ନେଆଦିତ୍ୟ ଗୁହ୍ୟକ ସମୁଦ୍ରେ ବୁଡ଼ିଲା ଧ୍ରୁବ ନିଶ୍ଚୟେ ନାଶ ଗଲା ଗର୍ଜନ୍ତି ଜାତୁ ଧାନ ଗଣେ ଧ୍ରୁବ ତା ଶୁଣିଲା ଶ୍ରବଣେ ସାରଥି ଚାହିଁ ପୁଣ୍ୟ ଦେହା ବୋଲେ ଆକାଶେ ରଥ ବାହା ଶୁଣି ସାରଥି ଅତି ବେଗେ ରଥ ବାହିଲା ଶୂନ୍ୟ ମାର୍ଗେ ନିହାର ଭେଦି ସୂର୍ଯ୍ୟ ଯେହ୍ନେ ତେମନ୍ତେ ଦିଶଇ ଗଗନେ ଗଗନେ ରହି ମନୁ ପୌତ୍ର ବାଣ ବରଷେ ଅପ୍ରମିତ ଗୁହ୍ୟକ ବାଣ ବୃଷ୍ଟି ନାଶେ ନିହାର ଯେହ୍ନେ ଚଣ୍ଡ ତ୍ରାସେ ପବନ ଯୋଗେ ମେଘମାଳେ ଯେହ୍ନେ ପଡ଼ନ୍ତି ଅନ୍ତରାଳେ ଧ୍ରୁବ ନାରାଚ ତୀକ୍ଷ୍ମ ମୁନେ ପଡ଼ିଲେ ଗୁହ୍ୟକର ସୈନ୍ୟେ ଗୁହ୍ୟକ ଦେହେ ବାଣ ପଡ଼ି ଶୁଭେ କି ମେଘ ଘଡ଼ଘଡ଼ି ସର୍ବେ ପଡ଼ିଲେ ଭୂମି ଗତେ ପର୍ବତ ଯେହ୍ନେ ବଜ୍ରାଘାତେ ଶିରେ ଭେଦିଲା ଭାଲ ଶସ୍ତ୍ର ବାଣେ ରୁନ୍ଧିତ ନିଜ ଗାତ୍ର ଶିର ପଡ଼ିଲା ଛିଡ଼ି ତଳେ ବିରାଜେ କିରୀଟ କୁଣ୍ଡଳେ ହୃଦେ ଲମ୍ବିତ ହେମହାର ବିରାଜେ ଉଷ୍ଣୀଷ କେୟୁର ଶସ୍ତ୍ର ସମୂହେ ଶଯ୍ୟା କରି ବୀରେ ଶୋଇଲେ ପ୍ରାଣହାରି ଯେବା ଉବୁରି ଗଲେ ରଣେ ଭୟେ ଲୁଚିଲେ ଘୋର ବନେ ସିଂହର ତ୍ରାସେ ଯେହ୍ନେ ମୃଗେ ଭୟେ ଭାଜିଲେ ଦଶ ଦିଗେ ଧ୍ରୁବ ଯେ ଦଶ ଦିଗେ ଚାହିଁ ଦେଖଇ ରଣେ କେହି ନାହିଁ ବୋଲେ ସାରଥି ମୁଖ ଚାହିଁ ଏପୁରେ ପଶ ରଥ ବାହି ଦହନ କରି ବିୟନଳେ ଯେବା ଅଛନ୍ତି ଗୁହ୍ୟ କୂଳେ ସର୍ବମାରିବି ଭ୍ରାତା ଛଳେ ତୁ ଏବେ ରଥ ବାହା ବଳେ ଏମନ୍ତ ଧ୍ରୁବ ବାକ୍ୟ ଶୁଣି ସାରଥି ମନେ ମନେ ଗୁଣି ଗୁହ୍ୟକ ମାୟାର ପ୍ରମାଣେ ଏମନ୍ତ ଘୋର ନାଦ ଶୁଣେ ପ୍ରଳୟ କାଳେ ସିନ୍ଧୁ ଯେହ୍ନେ ଲହରୀ ଉଛୁଳେ ଗଗନେ ପୁଣି ଦେଖଇ ଚାରିଦିଗେ ଧୂଳି ଉଡ଼ଇ ଶୂନ୍ୟ ମାର୍ଗେ କ୍ଷଣକେ ଘୋର ନାଦ କରି ମେଘ ସମୂହ ଶୂନ୍ୟେ ପୁରୀ ବିଜୁଳି ସ୍ଫୁରେ ଦଶ ଦିଶେ ବଜ୍ର ଶବଦ ସଙ୍ଗେ ମିଶେ ଉଲୁକା ପଡ଼େ କୋଟି କୋଟି ରୁଧିର ସଙ୍ଗେ ପୂଜ ବୃଷ୍ଟି ମୂତ୍ର ପୁରିଶ ରେତ ତୁଲେ ଦୁର୍ଗନ୍ଧେ ଧରଣୀ ପୁରିଲେ କବନ୍ଧେ ପଡ଼ିଲେ ଆକାଶୁ ଦିଗେ ପୁରିଲା ଘୋର ପାଂଶୁ ନିର୍ଘାତେ ଗଗନୁ ପଡ଼ନ୍ତି ଗଦା ପରିଘ ପନ୍ତି ପନ୍ତି ମୂଷଳ ସଙ୍ଗେ ବଜ୍ର ପଡ଼ି ଘୋର ଶବଦ ଘଡ଼ଘଡ଼ି ସର୍ପେ ଧାମନ୍ତି ଫୁଫୁ କରି ଅନଳ ପ୍ରାୟେ ଚକ୍ଷୁ ଧରି ଗଜେ ଧାମନ୍ତି ଶୁଣ୍ଡ ତୋଳି ସିଂହ ଶାର୍ଦୂଳ ସଙ୍ଗେ ମିଳି ତକ୍ଷଣେ ସିନ୍ଧୁ ଉଛୁଳିଲା ଲହରୀ ଗଗନେ ଲାଗିଲା ଭୂମି ପୂରିଲା ମହାଜଳେ ପ୍ରଚଣ୍ଡ ପବନ ଉଲ୍ଲୋଳେ କଳ୍ପାନ୍ତେ ଘୋର ନାଦ ଯେହ୍ନେ ଶବଦ ପୁରିଲା ଗଗନେ
ଏମନ୍ତେ ନାନା ମାୟା କରି ଗୁହ୍ୟକେ ସମର ଆବୋରି ମିଳିଲେ ନାନା ଶସ୍ତ୍ର ଘେନି ଶବଦେ କମ୍ପାଇ ମେଦିନୀ ଧ୍ରୁବ ଉପରେ ମାୟା କରି ଗୁହ୍ୟକ ସନ୍ଧିଲେ ଆବୋରି ଗୁହ୍ୟକ ମାୟା ଦେଖି ବେଗେ ମୁନି ମିଳିଲେ ଧ୍ରୁବ ଆଗେ କଲ୍ୟାଣ ହସ୍ତେ ଆଗେ ରହି ବୋଲନ୍ତି ଧ୍ରୁବ ମୁଖ ଚାହିଁ ମୁନୟ ଉଚୁଃ ଶୁଣ ହେ ଉତ୍ତାନ କୁମର ତୋତେ ପ୍ରସନ୍ନ ଚକ୍ରଧର ଯେ ହରି ସର୍ବ ଭୟ ନାଶେ ଆମ୍ଭେ ତା ଦେଖୁ ତୋର ପାଶେ ଯାନାମ ସ୍ମରି ଅନ୍ତକାଳେ ମୃତ୍ୟୁ ତରନ୍ତି ପ୍ରାଣୀ ହେଳେ ସେ ହରି ନାମ ତୁସୁମର ଗୁହ୍ୟକ ମାୟା କୁସଂହର ଏମନ୍ତେ ମୁନିଙ୍କର ବୋଲେ ରଥ ତୋଳିଲା ଅନ୍ତରାଳେ ଶୁଣ ସୁଜନେ ହରି କଥା ହରି ନ ସହେ ଭୃତ୍ୟ ବ୍ୟଥା ସେ ହରି ଯଶ ହୃଦେ ଚିନ୍ତ କହଇ ଦାସ ଜଗନ୍ନାଥ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥସ୍କନ୍ଧେ ଧ୍ରୁବଚରିतं ନାମ ଦଶମୋऽଧ୍ୟାୟः ଶ୍ରୀକୃଷ୍ଣं ସମର୍ପଣମस्तु। ଓಂ ନମୋ ଭଗବତେ ବାସୁଦେବାୟ।